ଡାକୁଛି ଡାକୁଛି କାହାକୁ ଡାକିବି ଏ ଛୁଆ ଗତକାଲି ଜଣେ ମାଆଟେ ଆସିଥିଲେ ଆମ ହସ୍ପିଟାଲକୁ ପ୍ରେଗନେନ୍ସି ଡେଲିଭରି ପାଇଁ। ତା'ର କାଲି ନର୍ମାଲ ଡେଲିଭରି ହେଇଥିଲା। ନର୍ମାଲ ଡେଲିଭରିରେ ତିନିଟା ଛୁଆ ଜନ୍ମ ହୋଇଛନ୍ତି, ତିନି ଜଣ ଯାକ ଝିଅ ଛୁଆ ଜନ୍ମ ହୋଇଛନ୍ତି। ଆଉ ନର୍ମାଲ ଡେଲିଭରିରେ ଏକାଥରେ ତିନିଟା ଛୁଆ ଜନ୍ମ ହେବା ବହୁତ ରେୟର, ବହୁତ ଡିଫିକଲ୍ଟ ମଧ୍ୟ। ବଟ୍ ଆମେ ଏଠି ଆମ ଗାଇନିକ୍ ଓଜି ଡିପାର୍ଟମେଣ୍ଟରେ ଡେଲିଭରି ହୋଇଯାଇଛି। ତିନିଟା ଛୁଆ ଜନ୍ମ ହୋଇଛନ୍ତି। ବଡ଼ ଛୁଆଟା ଅଛି ପାଖା 1565 ଗ୍ରାମ, ଦୁଇ ନମ୍ବର ଛୁଆଟା ଅଛି 1415 ଗ୍ରାମ, ଆଉ ତିନି ନମ୍ବର ଛୁଆଟା ଅଛି 1115 ଗ୍ରାମ। ବଡ଼ ଛୁଆଟା ଷ୍ଟେବଲ୍ ଅଛି। ଦୁଇ ନମ୍ବର ତିନି ନମ୍ବର ଛୁଆ ଯେହେତୁ ଓଜନ ବହୁତ କମ୍ ଅଛି, ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏସ୍ଏନ୍ସିବିରେ ଅଛନ୍ତି ତିନି ଜଣ ଯାକ ଛୁଆ, ଆଉ ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲି ଭାବୁଛୁ। ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ଚାଲିଛି। ତାକୁ ହାର୍ଟ ଆଟାକ୍ କରିକିନା ଚେକ୍ ଅପ୍ ଥିଲା, ସେଟା ଫାଙ୍ଗ କରିକିନା ଆଣିଥିଲୁ, ହେଲେ ସାଙ୍ଗେ ସାଙ୍ଗେ ଡେଲିଭରି ହେବ ମୁଁ ଜାଣିନଥିଲି। ସାଙ୍ଗେ ସାଙ୍ଗେ ଡେଲିଭରି ହେବ ତିନିଟା ଛୁଆ ଝିଅ ଆଗ ସେଇ ଟିକେ ଭଲ ଅଛି ଯେ ତାର ହାତ ଗୋଡ଼ ଫୁଲ ଆଖଣ୍ଡ ସାଙ୍ଗଟା ଛୁଆର ଟିକେ କାନ ନାହିଁ, ବାକି ବାକି ସବୁ ଭଲ ତିନିଟା ଯାକ ଝିଅ ଭାଇ ଦୁଃଖ। ବିବାହ ବ୍ରତ ଓ ବାର ୟୁନିୟନ ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର। ନୂଆ ଜନ୍ ଡିଅର୍ ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭର ଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।